ଓଡ଼ିଆ ମାତ୍ରା ରୁକାର ପାଇଁ ଇଂରାଜୀରେ ଆର୍ ୟୁ ବ୍ୟବହାର କରାଯାଏ। କରେ ରୁକାର କ୍ରୁ, କେ ଆର୍ ୟୁ କ୍ରୁ। ଖରେ ରୁକାର ଖ୍ରୁ, କେ ଏଚ୍ ଆର୍ ୟୁ ଖ୍ରୁ। ଗରେ ରୁକାର ଗ୍ରୁ, ଜି ଆର୍ ୟୁ ଗ୍ରୁ। ଘରେ ରୁକାର ଘୃ, ଜି ଏଚ୍ ଆର୍ ୟୁ ଘୃ। ଚରେ ରୁକାର ଚ୍ରୁ, ସି ଏଚ୍ ଆର୍ ୟୁ ଚ୍ରୁ। ଛରେ ରୁକାର ଛ୍ରୁ, ଶ୍ରୀ ଡବଲ ଏଚ୍ ଆର୍ ୟୁ ଛ୍ରୁ। ଜରେ ରୁକାର ଜୃ, ଜେ ଆର୍ ୟୁ ଜୃ। ଝରେ ରୁକାର ଝୃ, ଜେ ଏଚ୍ ଆର୍ ୟୁ ଝୃ। ଟରେ ରୁକାର ଟ୍ରୁ, ଟି ଆର୍ ୟୁ ଟ୍ରୁ। ଠରେ ରୁକାର ଟ୍ରୁ, ଟି ଏଚ୍ ଆର୍ ୟୁ ଟ୍ରୁ। ଡରେ ରୁକାର ଡ୍ରୁ, ଡି ଆର୍ ୟୁ ଡ୍ରୁ। ଢରେ ରୁକାର ଢୃ, ଡି ଏଚ୍ ଆର୍ ୟୁ ଢୃ। ତରେ ରୁକାର ତୃ, ଟି ଆର୍ ୟୁ ତୃ। ଥରେ ରୁକାର ଥୃ, ଟି ଏଚ୍ ଆର୍ ୟୁ ଥ୍ରୁ। ଦରେ ରୁକାର ଦ୍ରୁ, ଡି ଆର୍ ୟୁ ଦ୍ରୁ। ଧରେ ରୁକାର ଧ୍ରୁ, ଡି ଏଚ୍ ଆର୍ ୟୁ ଧ୍ରୁ। ନରେ ରୁକାର ନୃ, ଏନ୍ ଆର୍ ୟୁ ନୃ। ପରେ ରୁକାର ପ୍ରୁ, ପି ଆର୍ ୟୁ ପ୍ରୁ। ଫରେ ରୁକାର ଫ୍ରୁ, ପି ଏଚ୍ ଆର୍ ୟୁ ଫ୍ରୁ। ବରେ ରୁକାର ବ୍ରୁ, ବି ଆର୍ ୟୁ ବ୍ରୁ। ଭରେ ରୁକାର ଭୃ, ବି ଏଚ୍ ଆର୍ ୟୁ ଭୃ। ମରେ ରୁକାର ମୃ, ଏମ୍ ଆର୍ ୟୁ ମୃ। ସରେ ରୁକାର ଶ୍ରୁ, ଏଚ୍ ଆର୍ ୟୁ ଶ୍ରୁ। ହରେ ରୁକାର ହୃ, ଏଚ୍ ଆର୍ ୟୁ ହୃ।